ଶ୍ୱଶୁର ଘରେ ମହିଳାଙ୍କୁ ମିଳୁଥିଲା ଯୌତୁକ ନିର୍ଯାତନା। ଶେଷରେ ପୋଲିସର ହସ୍ତକ୍ଷେପ ପରେ ଶ୍ୱଶୁର ଘରୁ ଯୌତୁକ ସାମଗ୍ରୀ ଜବତ ହେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ। सूचना अनुसार सविताक स्वामी बम्बे रंगमिस्त्री काम करुवा बेले पत्नी को शशुर घर लोक जौतुक निर्यातना देखा अभोग होपरिक महिला जनक जीवन मारिदे शशुर घर लोके उद्यम करिवारु से गत किछि दिन हेबो बाप घर को चली जाइथिले। सविता निज झियर आधार कार्ड नेबाकु शशुर घर नहंगा पंचायत गौडु गोपो गाँव में पहुंचीबारु सेठरे शशुर घर लोके माड़ मारिथिले। एने से महांगा थाना अभियोग करते ଶ୍ୱଶୁର ଖରାପ ବିହେଭ ଦେଖାଉଛନ୍ତି, କଥା ବୋଧ ବୋଧ କହିଲେ ଶାଶୁ ଶ୍ୱଶୁର ମାରୁଛନ୍ତି ଆଉ ବାଧ୍ୟ କରୁଛନ୍ତି ଶ୍ୱଶୁରଙ୍କ ସହିତ ଶୋଇବା ପାଇଁ। ଆଉ ସ୍ୱାମୀ ଯିଏ ସେ ବାହାରେ ଗୋଟେ ସ୍ତ୍ରୀ ରଖି ରହିଛନ୍ତି, କିଛି ନାହିଁ ବାସ୍, ମୁଁ କିଛି କରିବାକୁ ବି ଚାହୁଁନି। ମୁଁ ଚାହୁଁଛି ମୋ ଯେତିକି ସାମାନ ଅଛି ମୋତେ ସେ ଦେଇକି ବିଦାୟ କରିଦିଅନ୍ତୁ। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକ ଆଜି ଗୌଡ଼ ଗୋପ ଗାଁର ପ୍ରଭାକର ଦାସଙ୍କ ଘରେ ଚଢ଼ାଉ କରି ଯୌତୁକ ସାମଗ୍ରୀ ଜବତ କରିଥିଲେ। ଅନ୍ୟପଟେ ପୀଡ଼ିତାଙ୍କ ଅଭିଯୋଗକୁ ତାଙ୍କ ଶ୍ୱଶୁର ଘର ଲୋକ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। କରିବା ନ କରିବା ଭିତରେ ତାର ଦୁଇଟି ପିଲା ହେଲା, ମୁଁ ପଇସା ପତ୍ର ଦେଇକି ଆସିଲି, ବାପା ସେ ମୋ ଘରେ ରହିଲା, ଦେଇକି ଆସିଲା ପରେ ସେ ତାର ମୋ ଘରକୁ ରହିବାକୁ ମୋ ପୁଅ ପାଖରେ ରହିବା ତାର ଇଚ୍ଛା ନାହିଁ। ରାଜ୍ୟରେ ମହିଳା ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କେବଳ ଯୌତୁକ ସାମଗ୍ରୀ ଜବତ କରିଦେଲେ ସେସବୁ ତଦନ୍ତ ସରିଗଲା ତାହା ନୁହେଁ। ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଗକୁ କି ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। କଟକ ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍, ଡଟ୍ ଇନ୍।